ପରିବା ଆସିଲା ପରିବା ପରିବା କଣ ପରିବା ନାଇଁ ଆମର ପରିବା ଆସିନି ନଉନ ମ୍ୟାଡାମ ଶସ୍ତା ଅଛି ଫୁଲ 150 ଟଙ୍କା କିଲୋ ଟମାଟର 80 ଟଙ୍କା ଆଜ୍ଞା ନେବେ କୁସୁମା ନେବେ ଏ କୁନି ଝିଅ ତମେ ପରିବା ରଖିବ ନା ରଖୁନ ଆମର ଅଛି ନା ମୁଁ ତମ ବାବାଙ୍କ କତିରେ ପଇସା ନେଇଯିବି ରଖିଦିଅ ନାଇଁ ବାବାଙ୍କର ପଇସା ନାହିଁ ରଖନ୍ତୁ ଆଜ୍ଞା ରଖନ୍ତୁ ଦେଖିବ ସେ କହିବ ବାବା କେମିତି ମୋବାଇଲ ଧରିକି କୁହନ୍ତି ଟିକେ କହିଦେବି କେମିତି କୁହ କଣ କୁହନ୍ତି ମାମା ଆଉ କଣ କୁହନ୍ତି ଖୁସି ଭାଇ ମୋବାଇଲ ଧରିନ ଏମିତି କହି ଏମିତି ବାବା ଧରିକି କୁହନ୍ତି ଖୁସି ଭାଇ ମାମା ଏ ପରିବା କିଏ ରଖିବ ତମ ରଖିବ ତମ ପରିବା ରଖିବ ଏଇଟା କଣ ତଳେ ଯୋଉ ଅଛି ଏଇଟା କଣ ଏଇଟା କଣ କହିଦିଅ ଧର ପଡିଯିବ ଦେହ ଏଇଟା କଣ କଣ ସେଇଟା ପରିବା ଦେଖନ୍ତୁ କୁସୁମା ଫ୍ଲାଇଂ କିସ୍ ଦଉଛନ୍ତି ନମସ୍କାର ଗୋଟେ ଫ୍ଲାଇଂ କିସ୍ ଆଉ ଗୋଟେ ନା ଗାଲର ଆପା ଗୋଟେ ଗାଲର ଗୋଟେ ଆପା ମତେ ଗୋଟେ ଦେ ଭାଇକି ଦେଖିବୁ ନନା କଣ କହିଲେ କୁସୁମା ନନା କଣ କହିଲେ ଓହୋ ଗୀତା ମାମା ରଙ୍ଗ ଲଗେଇବା ଏଇ ଗୁଲୁ ମାରି ଝୁଲା